ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ମାନେ ଆମ ଗାଁରେ ଆଜି ଏତେ ଜୋର ବର୍ଷା ହେଇଛି ଯେ ସେ ବର୍ଷାରେ ବିଲ ବାଡ଼ିରେ ତ ପାଣି ଭର୍ତ୍ତି ହେଇଯାଇଛି। ଆମ ବାଡ଼ିରେ ଗୋଟେ ଆମ୍ବ ଗଛ ଅଛି, ଦେଖନ୍ତୁ, ସେ ଆମ୍ବ ଗଛରୁ ଏତେ ଆମ୍ବ ପଡ଼ିଛି ବର୍ଷା ପବନରେ। ମାନେ ମୁଁ ତ ଗୋଟେଇବାକୁ ଆସିଥାନ୍ତି, ମୋ ବୋଉ ଦେଖନ୍ତୁ ଆମ୍ବ ଗୋଟେଇବାକୁ ଆସିଛି। ଦେଖନ୍ତୁ, ମୋ ବୋଉକୁ ମୁଁ ପଚାରୁଛି, ମୋ ବୋଉ କ'ଣ କହୁଛି। ବୋଉ, ତୁ ଝିଅ ଘରକୁ ଆସିକି ଆମ୍ବ ଗୋଟଉଛି, ନାଜ ମାଡ଼ିବନି? ନାଜ କାଇଁ ମାଡ଼ିବ? ଆମ୍ବ ଗୁରା ପଡ଼ିଛି, ବର୍ଷା ହେଇଥିଲା, ଆମ୍ବ ଗୁରା ଜବର ପଡ଼ିଛି, ଗୋଟଉଛି, ନାଜ କାଇଁ ମାଡ଼ିବ? ହେ, ତୁ ଘରକୁ ଚାଲେ, କିଏ କୋଉଠି ଦେଖିବ, ନାଜ ମାଡ଼ିବ, ଚାଲେ ଭାରି। ଦେଖନ୍ତୁ, ମୁଁ ଆମ୍ବ ଗୋଟଉଛି, ଏତେ ଆମ୍ବ ପଡ଼ିଛି, ଗୋଟେଇବି। ତୁ ଡାଲା ଆଣେ ମ। ହଉ, ମୁଁ ଡାଲା ଆଣିବି। ତୁ କେତେ ଆମ୍ବ ଗୋଟେଇଛୁ ଦେଖିଲୁ ମୋତେ ଆଗ, ନାଜ ମାଡ଼ିବ। କେତେ ଆମ୍ବ ଗୋଟେଇଛି ଦେଖିଲୁ, କେତେ ଗୋଟେଇଛି। ଏତେ ଆମ୍ବ, ଏତେ ଆମ୍ବ ଏ ବର୍ଷ ସବୁ କଳା ପଡ଼ିଯାଇଛି ନାଇଁ? ହଁ। ହଉ ଶୁଣୁ, ତୁ ଚାଲେ ଭାରି ଘରକୁ, ନହେଲେ ଯିଏ ଦେଖିବ ନାଜ ମାଡ଼େ, କହିବେ ଝୁଅ ଘରକୁ ଆସି ଆମ୍ବ ଗୋଟଉଛନ୍ତି। ନାଜ କ'ଣ? ନାଜ କ'ଣ ମାଡ଼ିବ? ଆଉ ତୁ ଚାଲେ ଭାରି ଯିବା ମ, ସେତିକି ଆମ୍ବ ଥାଉ। ଦିଟା ଗୋଟେଇବି, ତୁ ଡାଲାଟା ଆଣ ଆ, ଡାଲା ଆଣ। ହଁ, ମୁଁ ଡାଲାଟା ଆଣୁଛି। ତୁ ଆଉ ଗୋଟଉଥା ପଛିକା, ମୁଁ ଆସେ, ତୋ ସାଙ୍ଗରେ ଆଉ ଦିଟା ଗୋଟେଇ ଦେବି ଆଉ, ହେଲା? ଗୋଟେଇ ଦେବୁ, ଯା। ହଉ। କେତେ ପଡ଼ିଯିବ, ନେଇଯା।